ବଡ଼ ଦୁଃଖ ପରିତାପର ବିଷୟ। ଓଡ଼ିଶାର ଜଣେ ମନ୍ତ୍ରୀ ପ୍ରତାପ ଦେବ କହୁଛନ୍ତି କୁଆଡ଼େ ବାହାରେ କେହି ଜଗନ୍ନାଥକୁ ଜାଣନ୍ତିନି ଏବଂ ଓଡ଼ିଆ ଜାତିର ପରିଚୟ ଆଉ ଜଗନ୍ନାଥ ନାହାନ୍ତି, ଓଡ଼ିଆ ଜାତିର ପରିଚୟ ହେଲା ନବୀନ ପଟ୍ଟନାୟକ। ତାମାନେ ଜଗନ୍ନାଥଙ୍କଠୁ ନବୀନ ପଟ୍ଟନାୟକ ବଡ଼ ହୋଇଗଲେ। ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ର କହୁଥିଲେ ସିଏ ତାଙ୍କର ଚାକର କୁକୁର କୁଆଡ଼େ ନବୀନ ପଟ୍ଟନାୟକର, ରାଜସ୍ୱ ମନ୍ତ୍ରୀ କହୁଥିଲେ ଆମେ ତାଙ୍କର କୁକୁର ଆଉ ଚାକର, ଇଏ ତାଠୁ ଆଉ ପାଦେ ବଳିଗଲେ ପ୍ରତାପ ଦେବ। ଇଏ କହୁଛନ୍ତି ଯେ ଜଗନ୍ନାଥଙ୍କର ପରିଚୟ କିଛି ନାହିଁ ଓଡ଼ିଆ ଜାତି ପାଇଁ, ବାହାରେ ଲୋକ ଓଡ଼ିଶାବାସୀଙ୍କୁ ନବୀନ ପଟ୍ଟନାୟକ ଯୋଗୁଁ ଚିହ୍ନୁଛନ୍ତି, ଜଗନ୍ନାଥଙ୍କ ଯୋଗୁଁ ନୁହଁ। ତାମାନେ କିଛି ଦିନ ପରେ ଆଙ୍କର ଏତେ ଅହଙ୍କାର ହୋଇଗଲାଣି, ରତ୍ନ ସିଂହାସନରେ ମଧ୍ୟ ଜଗନ୍ନାଥଙ୍କ ବଦଳରେ ଆଣିକି ନବୀନ ପଟ୍ଟନାୟକ ବସେଇଦେବାକୁ ଏମାନେ ପଛେଇବେ ନାହିଁ। ଏହାଦ୍ୱାରା ଆମର ଧାର୍ମିକ ଭାବନାକୁ କୁଠାରଘାତ ଲାଗିଛି, ଶହ ଶହ କୋଟି କୋଟି ଜଗନ୍ନାଥ ପ୍ରେମୀ ଆଘାତ ପାଇଛନ୍ତି ଏବଂ ଏହା କେବଳ ତାଙ୍କର ଏଭଳି କହିବା ଦ୍ୱାରା କେବଳ ସିଏ ନିନ୍ଦିତ ହୋଇନାହାନ୍ତି କି ତାଙ୍କ ଦଳ ନିନ୍ଦିତ ହୋଇନି, ସମଗ୍ର ଓଡ଼ିଆ ଜାତି ନିନ୍ଦିତ ହୋଇଛି, ନିନ୍ଦା ହୋଇଛି, ହିନ୍ଦୁ ଧର୍ମକୁ ନିନ୍ଦା ହୋଇଛି, ସନାତନ କୂଳକୁ ନିନ୍ଦା ହୋଇଛି, 4.5 କୋଟି ଓଡ଼ିଆଙ୍କୁ ନିନ୍ଦା ହୋଇଛି, କୋଟି କୋଟି ଜଗନ୍ନାଥ ପ୍ରେମଙ୍କର ମାନେ ନିନ୍ଦା ହୋଇଛି, ଅପମାନିତ ହୋଇଛି। ଏବଂ ଯଦି ତୁରନ୍ତ କ୍ଷମା ପ୍ରାର୍ଥନା ନ କରନ୍ତି ତାହେଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ସହ ଆନ୍ଦୋଳନ ମଧ୍ୟ ଜାରି ରହିବ। ଏମିତି ଚାମଚାଗିରି, ଏମିତି ତେଲମରା କେବଳ କ୍ଷମତାକୁ ରଖିବା ପାଇଁ ହଁ ନା, ମୁଁ ଏମିତି ଚାମଚାଗିରି କରି ତେଲ ମାରିଦେଲେ ମୋ କ୍ଷମତା ରହିବ, ନିଜ କ୍ଷମତା ପାଇଁ ଯଦି ଜଗନ୍ନାଥଙ୍କୁ ଆପଣ ଅପମାନିତ କଲେ ତାହେଲେ ଆପଣ କ'ଣ ନ କରିପାରିବେ, ଏଇଟା ଠିକ୍ କି ଭୁଲ ନିଜ ବାପା ମାଆଙ୍କୁ ଯାଇ ପଚାରନ୍ତୁ। ଜୟ ଜଗନ୍ନାଥ।